ମିର୍ଗାଂଶି ବୟସ 6 ବର୍ଷ ହେଲେ ଏତେ କମ୍ ବୟସରେ ତା ଭିତରେ ଥିଲା ଏପରି ପ୍ରଚଣ୍ଡ ପ୍ରତିଭା। ବାପା ରାକେଶ ଓ ମା ସଂଘମିତ୍ରାଙ୍କ ଏକମାତ୍ର କନ୍ୟା ଥିଲେ ମିର୍ଗାଂଶି। 2018 ମାର୍ଚ୍ଚରେ ଓଡ଼ିଶାର ଏହି 6 ବର୍ଷର କୁନି ଝିଅ ମିର୍ଗାଂଶି ବୁଲଗେରିଆର ଲିଟିଲ ମିସ୍ରେ ଭାଗ ନେଇ ଓଡ଼ିଶାର ନାଁ ରଖିଥିଲେ। ଆଉ ସେ ହୋଇଥିଲେ ଲିଟିଲ ମିସ୍ ଗ୍ୟାଲେକ୍ସି। ଆଉ ତାଙ୍କ ଭିତରେ ଥିବା ଏପରି ପ୍ରତିଭା ଧୀରେ ଧୀରେ ବିକଶିତ ହୋଇଥିଲା। ବାପା ମାଆଙ୍କର ପ୍ରେରଣା ଓ ମିର୍ଗାଂଶିର ଇଚ୍ଛାଶକ୍ତି ସବୁକିଛି ଆଣିଦେଇଥିଲା ତାଙ୍କୁ ସଫଳତା। ଆଉ ଆଜି ପୁଣି ଥରେ ତୁର୍କୀରେ ହେବାକୁ ଥିବା ମିସ୍ ବ୍ୟୁଟିଫୁଲ୍ ୟୁନିଭର୍ସ ଏବଂ ବେଷ୍ଟ କଷ୍ଟ୍ୟୁମ୍ ଆୱାର୍ଡ଼ର ସଫଳତା ହାସଲ କରିଛନ୍ତି ଏହି କୁନି ଝିଅ ମିର୍ଗାଂଶି। ପ୍ରତ୍ୟେକ ଦେଶରୁ ଭାଗ ନେଇଥିବା ଏହି ଆୱାର୍ଡ଼ରେ ମିର୍ଗାଂଶି କିନ୍ତୁ ଓଡ଼ିଶାର ପ୍ରଥମ ସ୍ଥାନ ଅଧିକାର କରି ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ। ମିସ୍ କଷ୍ଟ୍ୟୁମ୍ରେ ସେ ପିପିଲିର ଚାନ୍ଦୁଆକୁ ପ୍ରଦର୍ଶନ କରିଥିବା ବେଳେ ଖାଇବା ପାଇଁ ଓଡ଼ିଶାର ରସଗୋଲା ଥିଲା ମୁଖ୍ୟ ଆକର୍ଷଣ। ଆଜି ମିର୍ଗାଂଶି ଓ ତାଙ୍କ ବାପା ମାଆଙ୍କ ସହିତ ଦିନ ଗୋଟାଏ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ଆଉ ତାଙ୍କର ଆତ୍ମୀୟ ସ୍ୱଜନମାନେ ତାଙ୍କ ଆସିବା ବାଟକୁ ଚାହିଁ ରହିଥିଲେ। ମିର୍ଗାଂଶିଙ୍କ ଏହି ଆୱାର୍ଡ କିପରି ଥିଲା ସେ ଆମକୁ ତାଙ୍କ ପ୍ରତିକ୍ରିୟା ଦେଇଥିଲେ। ପ୍ରୋଗ୍ରାମ ସାଉ ଆମକୁ ଇଣ୍ଟର ଆଉ କୋଶ୍ଚିନ୍ ପଚାରିଲେ ସେଇଟା ବି ହେଇଛି ସେଇଟା ସ୍ନୋ ୟୁ କ୍ୟାନ୍ ଟେଲ୍ ହ୍ୱାଟ ୟୁ ୱାଣ୍ଟ ଟୁ ସ୍ନୋ ୱିଥ୍ ପ୍ଲେ ଏମିତି କହିଥିଲେ। ଆଉ ଆଉ ହୁ ଇଜ୍ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା କହିଥିଲେ ମୁଁ କହିଦେଲି ନବୀନ ପଟ୍ଟନାୟକ। ଆଗକୁ ହେଇଛି ମଡେଲିଂ, ମୁଁ ମଡେଲିଂ କରିବି ଆଉ ଟ୍ୟାଲେଣ୍ଟ କରିବି ଆଉ ଡ୍ୟାନ୍ସ କରିବି। ବଡ଼ ହେଲେ ମୁଁ ହିରୋଇନ୍ ହେବି, ବଡ଼ ହିରୋଇନ୍ ଯେତେ ଯେମିତି କୁହନ୍ତି ହିରୋଇନ୍ ସେମିତି ହେବି ମୁଁ, ବଲିଉଡ୍ ହିରୋଇନ୍ ହେବି ମୁଁ। ଆଉ କିଛି ସମୟ ମିଡିଆ ବନ୍ଧୁମାନଙ୍କୁ ମିର୍ଗାଂଶି ତାଙ୍କର ର୍ୟାମ୍ପ ଶୋର କିଛି ସର୍ଟ ଦେଇଥିଲେ। ମିର୍ଗାଂଶିର ଏତେ ବଡ଼ ଷ୍ଟେଜ୍ରେ ଏଭଳି ନିଖୁଣ ଭାବରେ ପ୍ରତିଭା ପ୍ରଦର୍ଶନ କରିବା ମା ସଙ୍ଗୀତା ବିଶ୍ୱାସ କରିପାରିନଥିଲେ। ଆଜି କିନ୍ତୁ ତାଙ୍କର ଏହି ଇଚ୍ଛା ପୂରଣ କରିଛନ୍ତି ଝିଅ ମିର୍ଗାଂଶି। ଆସିଥିଲା ତାପରେ ଆମକୁ ସେଇଠି ସେମାନେ ଡାଇରେକ୍ଟ ଇନଭିଟେସନ୍ ଦେଇଥିଲେ ଆଉ ଅଡିସନ୍ ସେମାନେ ଅନଲାଇନ୍ ବି ନେଇଥିଲେ। ତ ନେଲା ପରେ ସେଇଠି ଆମେ ଗଲୁ, ଦେଢ଼ ମାସ ଲାଗିଥିଲା ତାକୁ ପୁରା ପ୍ରିପେୟାର କରିବା ପାଇଁ, ପୁରା ଫୁଲ୍ ପ୍ରିପେୟାର ତାକୁ ଟ୍ୟାଲେଣ୍ଟ, ତାକୁ ଜେନେରାଲ ନଲେଜ୍ ଡେଲି ଜିକେ ଶିଖେଇବା, ଟ୍ୟାଲେଣ୍ଟ ଡ୍ୟାନ୍ସ ବି ଶିଖା ହେଉଥିଲା, ଗୀତ ବି ଶିଖା ହେଉଥିଲା ତାକୁ ପୁରା 2 ମାସ ଲାଗିକି, ପୁରା 2 ମାସ ତ ନାହିଁ, ଦେଢ଼ ମାସ ଉପରେ ତାକୁ ପୁରା ଲାଗିକି ପ୍ରିପେୟାର କରିଥିଲୁ। ତାପରେ ସେଇଠି ଗଲା ପରେ ତ ଏତେ ଟଫ୍ କମ୍ପିଟିସନ୍ ଥିଲା, ମୁଁ ଦେଖିକି ପୁରା ଡରି ଯାଇଥିଲି କି ମାନେ ସବୁଠୁ ଟଫ୍ ଥିଲା ଥାଇଲାଣ୍ଡ ଆଉ ଆମର ରଷିଆ ଆଉ ୟୁକେ, ଏଗୁଡ଼ା ସବୁ ବହୁତ ଟଫ୍ କମ୍ପିଟିସନ୍ ଥିଲା। ସେମାନଙ୍କୁ ଦେଖିକି, ସେମାନଙ୍କୁ ଡ୍ରେସ୍ଅପ୍କୁ ଦେଖିକି ମୁଁ ତ ଡରି ଯାଇଥିଲି କିଛି ସମୟ ପାଇଁ କି କେଜାଣି କ'ଣ ହେବ। ବଟ୍ ସବୁଠୁ ବେଷ୍ଟ କଥା ହେଉଛି ଆମ ଇଣ୍ଡିଆ ଆଗରେ କେହି ବି ନାହିଁ, ଆମ ଇଣ୍ଡିଆଙ୍କର ଇଣ୍ଡିଆର ଯେଉଁ ସ୍ପିକିଂ ପାୱାର, ଯେଉଁ କହିବାର ଷ୍ଟାଇଲ, ଯେଉଁ ଆମର ଯେଉଁ ଗେଟ୍ଅପ୍ ନ୍ୟାସନାଲ୍ କଷ୍ଟ୍ୟୁମ୍ ତାକୁ ଗୋଟେ ବ୍ରାଇଡ଼ାଲ କୁଇନ୍ର ଗେଟ୍ଅପ୍ ଦେଇଥିଲୁ, ସେଥିପାଇଁ ଯେଉଁଟା ସେ ବେଶୀ ପାଇଲା ଆଉ ଏତେ ବଢ଼ିଆ ଲାଗୁଥିଲା। ପୁରା 40+ କଣ୍ଟ୍ରିରୁ ଆସିଥିଲେ, ଗୋଟେ କଣ୍ଟ୍ରିରୁ ସବୁ କାଟାଗୋରିରୁ 2-2 ଜଣ ରହୁଥିଲେ, ଯେମିତିକି 4 କାଟାଗୋରି ରହୁଥିଲା, ଗୋଟେ ମିନି କାଟାଗୋରି ଯିଏ ଇଏ 4-8, ଆଉ ଗୋଟେ 8-12 ହେଉଛି ଲିଟିଲ, 12-2 ଇଏ ହେଉଛି ଟିନି, ତାପରେ ଗୋଟେ ହେଉଛି ଲିଟିଲ ମିସ୍ କାଟାଗୋରି। ମୋତେ ତ ବହୁତ ହି ଭଲ ଲାଗୁଛି, ବଟ୍ ବହୁତ ତା ଏବେ ମୋର ଗୋଟେ ଟାର୍ଗେଟ୍ ଥିଲା କି ମିସ୍ ୟୁନିଭର୍ସରେ ଯାଉ, ସିଏ ସବୁଠୁ ବଡ଼ ଆଚିଭମେଣ୍ଟ, ମିସ୍ ୟୁନିଭର୍ସରେ ଯାଉ, ମିସ୍ ୟୁନିଭର୍ସରେ ପାଇଗଲା। ଏବେ ମୋତେ ଟିକିଏ ରିଲାକ୍ସ ମିଳିଲା କି ହଁ ମିସ୍ ୟୁନିଭର୍ସ ପାଇଗଲା, ଏବେ ଟିକିଏ ଟେନସନ୍ ନାହିଁ। ବାକି ତା ଫ୍ୟୁଚର ସିଏ ଏବେ ପାଠପଢ଼ାରେ ଟାଇମ୍ ଦେବ, କେତେବେଳେ ଯଦି କେଉଁଠି ଗେଷ୍ଟ କରିକି, ଯେମିତିକି ଆମକୁ ଜର୍ଜିଆରେ ଏବେ ଗେଷ୍ଟ କରିକି ଡାକୁଛନ୍ତି, ଥାଇଲାଣ୍ଡରେ ବି ଡାକିଛନ୍ତି। ପ୍ରତିବର୍ଷ ଯେହେତୁ ସେ ମିସ୍ ୟୁନିଭର୍ସରେ ପାଇଲା 2-2 କାଟାଗୋରି, ତ ଏବେ ପ୍ରତିବର୍ଷ ସବୁ କଣ୍ଟ୍ରିରୁ ଆମକୁ ପ୍ରାୟ ଇନଭିଟେସନ୍ ଆସିବ, ତ ଆମକୁ ଯେଉଁଠି ଇଚ୍ଛା ହେବ, ଯେଉଁଠି ଆମକୁ ଭଲ ଲାଗିବ ସେଇଠି ଆମେ ତାକୁ ନେଇକି ଯିବୁ। ସେଇଠି ସିଏ ଜୁରି ହିସାବରେ, ଏବେ ତ ସିଏ ୱିନ୍ କରିଗଲା, ଏବେ ସିଏ ଯେଉଁଠିକି ଯିବ ଜୁରି ହିସାବରେ ହିଁ ଜଏନ୍ କରିବ। ମୋର କିଛି ଲକ୍ଷ୍ୟ ନାହିଁ, ସିଏ ଯେଉଁଥିରେ ସିଏ ଆଜି ପର୍ଯ୍ୟନ୍ତ, ତାକୁ 6 ଇୟର୍ ହେଲାଣି, ସେ ଆଜି ପର୍ଯ୍ୟନ୍ତ ଯେଉଁଥିରେ ତା'ର ଖୁସି ଆମେ ସେଥିରେ ଖୁସି, ସିଏ ଯାହା ଚାହିଁବ ଆମେ ସେଥିରେ ଖୁସି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ସୁଧାଂଶୁ ବଳିଆର ସିଂହଙ୍କ ରିପୋର୍ଟ ମେଟ୍ରୋ ଟିଭି।